ଯୀଶୁଙ୍କର ପ୍ରକୃତ ଶିଷ୍ୟ କିଏ? କୋଟି କୋଟି ଲୋକମାନେ ଆଜି କହୁଛନ୍ତି ମୁଁ ଯୀଶୁଙ୍କର ଶିଷ୍ୟ, କିନ୍ତୁ ଯୀଶୁ କହିଛନ୍ତି ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ ତେବେ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ। ଯୀଶୁଙ୍କ ସତ୍ୟ ଶିଷ୍ୟ ହେବାର ଅର୍ଥ କେବଳ ଧାର୍ମିକ ଅନୁଷ୍ଠାନ କରିବା ନୁହେଁ, ବରଂ ତାଙ୍କ ଶିକ୍ଷାକୁ ଦୈନନ୍ଦିନ ଜୀବନରେ ଅନୁସରଣ କରିବା। ଏହି 5ଟି ଲକ୍ଷଣ ଦେଖିଲେ ଆପଣ ଜାଣିପାରିବେ ଯେ ଯୀଶୁଙ୍କର ସତ୍ୟ ଶିଷ୍ୟ କିଏ। ପ୍ରଥମରେ ତାହାଙ୍କ ବାକ୍ୟରେ ସ୍ଥିର ହୋଇ ରୁହନ୍ତି, ଅର୍ଥାତ୍ ପ୍ରତିଦିନ ବାଇବଲ ପାଠ କରନ୍ତି, ଅନୁସନ୍ଧାନ କରନ୍ତି ଏବଂ ଜୀବନରେ ତାକୁ ପ୍ରୟୋଗ କରନ୍ତି। ଦ୍ୱିତୀୟରେ ନିଜକୁ ଅସ୍ୱୀକାର କରନ୍ତି, ଆପଣାର କ୍ରୁଶ ବହନ କରି ପ୍ରତିଦିନ ତାହାଙ୍କ ପଛରେ ଚାଲନ୍ତି, ଅର୍ଥାତ୍ ନିଜର ଇଚ୍ଛା, ଗର୍ବ ଓ ସ୍ୱାର୍ଥକୁ ତ୍ୟାଗ କରି ଯୀଶୁଙ୍କ ଆଦର୍ଶ ଅନୁସରଣ କରନ୍ତି। ପୁଣି ନିଜର ଦୁଃଖ କଷ୍ଟକୁ ବହନ କରି ପ୍ରତିଦିନ ତାହାଙ୍କ ପଛରେ ଚାଲନ୍ତି। ତୃତୀୟରେ ସେମାନେ ଯୀଶୁଙ୍କ ଭଳି ଅନ୍ୟମାନଙ୍କୁ ପ୍ରେମ କରନ୍ତି। ସେମାନେ କେବଳ ମିତ୍ରକୁ ପ୍ରେମ କରନ୍ତି ନାହିଁ, ଶତ୍ରୁକୁ ମଧ୍ୟ ପ୍ରେମ କରନ୍ତି, ଦୁଃଖୀକୁ ମଧ୍ୟ ପ୍ରେମ କରନ୍ତି, ପୁଣି ଦୟନୀୟକୁ ମଧ୍ୟ ପ୍ରେମ କରନ୍ତି। ଚତୁର୍ଥରେ ସେମାନେ ଫଳଦାୟକ ଜୀବନ ବଞ୍ଚନ୍ତି। ଏହି ଫଳ ହେଉଛି ଆତ୍ମାଙ୍କ ଫଳ, ପ୍ରେମ, ଶାନ୍ତି, ଦୟା, ନମ୍ରତା, ଶୁଭକାର୍ଯ୍ୟ ଓ ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା। ପଞ୍ଚମରେ ସେମାନେ ଯୀଶୁଙ୍କ ସମସ୍ତ ଆଜ୍ଞାକୁ ପାଳନ କରନ୍ତି। ସେମାନେ କେବଳ ଶୁଣନ୍ତି ନାହିଁ, ବରଂ ଯୀଶୁଙ୍କ ସମସ୍ତ ଆଜ୍ଞାକୁ ଅନୁସରଣ କରନ୍ତି ଏବଂ ଅନ୍ୟମାନଙ୍କୁ ଶିଖାନ୍ତି। ଏହି 5ଟି ଲକ୍ଷଣ ଯାହା ପାଖରେ ଥାଏ ସେ ହେଉଛନ୍ତି ଯୀଶୁଙ୍କର ପ୍ରକୃତ ଶିଷ୍ୟ। କ'ଣ ଆପଣ ମଧ୍ୟ ଯୀଶୁଙ୍କର ଅନୁସରଣ କରୁଅଛନ୍ତି କି? କମେଣ୍ଟ କରନ୍ତୁ। ଆମେନ୍।